ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁ 10% କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ? କେତେ ଟଙ୍କାରେ ବିକିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା। ଓକେ, ଗୋଟିଏ ବଳଦକୁ ସେ ବିକିଛନ୍ତି କେତେ? ବିକ୍ରି ଦାମ 900 ଟଙ୍କା ହେବାରୁ କେତେ କ୍ଷତି ହେଲା? ଏଠି କ୍ଷତି ହେଲା 10%। ଓକେ, ତାହେଲେ ସେ କେତେ ଟଙ୍କାରେ ବିକ୍ରି କଲେ 10% ଲାଭ ହେବ, এটা ସେ ପଚାରୁଛି। ଓକେ, ତ ପ୍ରଥମ ମନେ କର, ଏଠି ଆମେ ଯିବା ମନେ କର କିଣା ଦାମ ସମାନ ଏଠି 100 ଟଙ୍କା ନେଇଯିବା ଆମେ, କିଣା ଦାମ 100। ତାହେଲେ ଦେଖ 100 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ 10 ଟଙ୍କା କ୍ଷତି ହେବ। ତାହେଲେ ଏଠି 100 ଟଙ୍କାରେ କିଣି 90 ଟଙ୍କାରେ ବିକ୍ରି କରିବ। ଓକେ, 90 ଟଙ୍କାରେ ବିକ୍ରି କଲେ ତାର 10 ଟଙ୍କା କ୍ଷତି ହେବ। ତ ଏଠି ଦେଖ, ଏଠି ଆମେ ଏଟାକୁ ସଜେଇକି লিখଦେବା। 90 ଟଙ୍କା ବିକ୍ରି ବେଲେ କିଣା ଦାମ କେତେ? 100 ଟଙ୍କା। ଓକେ, ତାହେଲେ 1 ଟଙ୍କା କିଣା ବେଲେ ବିକ୍ରି ଦାମ କେତେ ହେବ? 100/90। ତାହେଲେ ଦେଖ କେତେ ଟଙ୍କା ବିକ୍ରି କରୁଛନ୍ତି ଏଠି 900 ଟଙ୍କାରେ। 900 ଟଙ୍କା ବିକ୍ରି ବେଲେ କିଣା ଦାମ କେତେ ହେବ? 100/90 ଇଣ୍ଟୁ 900। ଓକେ, ଗୋଟେ ଶୂନକୁ ଗୋଟେ ଶୂନ କାଟିଦିଅ। 9 1 9, 9 10 90 ହେଲା, କାଟିଦିଅ ଏଟା। ତ ବର୍ତ୍ତମାନ ଦେଖିବେ ରହିଲା ଏଠି 100 ଗୁଣନ 10। ୟାକୁ ସମାଧାନ କଲେ କେତେ ହେଇଯିବ? 1000। ତାହେଲେ ବଳଦଟିର କିଣା ଦାମ କେତେ ଥିଲା? ଏଠି କିଣା ଦାମ ଏଇଟା, କିଣା ଦାମ 1000 ଟଙ୍କା ଥିଲା। ତାହେଲେ ସେ ପୁଣି କେତେ ଟଙ୍କାରେ ବିକିଲେ? ତାର 10% ଲାଭ ହେବ, 10% ଲାଭ। ଓକେ, ତ ଏଠି ମଧ୍ୟ ସେ କିଣା ଦାମକୁ ମନେକର, ଏଠି କିଣା ଦାମକୁ ଆମେ ମନେକର କେତେ ନେବା? 100 ନେବା। ଓକେ, ଏଠି 100 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ 10 ଟଙ୍କା ଲାଭ ହେବ? ତାହେଲେ 110 ଟଙ୍କାରେ ବିକିଲେ ନା ନାହିଁ? ତ ଏଠି ଦେଖ 100 ଟଙ୍କା କିଣା ବେଲେ ବିକ୍ରି ଦାମ କେତେ? 110। ଓକେ, ତାହେଲେ 1 ଟଙ୍କା କିଣା ବେଲେ କେତେ ହେବ? 110/100। ତାହେଲେ କେତେ ଟଙ୍କାରେ କିଣିଛନ୍ତି? 1000 ଟଙ୍କା। ତାହେଲେ 1000 ଟଙ୍କାରେ କିଣା ବେଲେ ବିକ୍ରି ଦାମ କେତେ ହେବ? 110/100 ଇଣ୍ଟୁ 1000। ଓକେ, ଏବେ ବର୍ତ୍ତମାନ ଏଟାକୁ ସମାଧାନ କର। ଏ ଦୁଇଟା ଶୂନ କାଟିଦିଅ। ତ କେତେ ରହିଲା? 110 ଗୁଣନ ଏଠି ରହିଲା 10। ତାହେଲେ ଏଠି କେତେ ହେବ? 1100 ଟଙ୍କା। ବୁଝିହେଲା? 11 11 ଦୁଇଟା ଶୂନ 1100 ଟଙ୍କା। ତାହେଲେ ସେ ବଳଦଟିକୁ 1100 ଟଙ୍କାରେ ଯଦି ବିକ୍ରି କରିବେ ତାହେଲେ ତାର 10% ଲାଭ ହେବ। ବିକ୍ରି ଦାମ ଯଦି ଏତିକି ହେବ। ବୁଝିହେଲା? ବିକ୍ରି ଦାମ ଯଦି ବୁଝିହେଲା ତାହେଲେ ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରିବେ।